ଆଜ୍ଞା ସେ ସବୁବେଳେ ମନ୍ତ୍ରୀ ନେତାକେ ହାତେ ରଖୁଛି ଆଜ୍ଞା, ପଇସା ଦେଇକରି ଆର ଟୁକେଲ ଦେଇକରି, ଯେତେ ମନ୍ତ୍ରୀ ହଉଛନ୍, ଏମଏଲଏ ହଉଛନ୍, ବୀରଶିପକା ବି ଏମଏଲଏ ଥିଲେ, ତାକେ ବି ପଇସା ଦେଇକରି ସେ ସବୁବେଳେ ତାର ହାତେ ରଖୁଥିଲା। ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲା, ଆର ମନ୍ତ୍ରୀ କାମ ଦେଇକରି ଖୁସ୍ କରୁଥିଲେ। ଆଜ୍ଞା, ଏଇ ମମିତା ଅପହରଣକେ ନେଇକରି କହିବାଟା ଯେନ୍ଟା, ଏଇଟା ସମସ୍ତେ ଜାଣିଛନ୍ ଆଜ୍ଞା। ମନ୍ତ୍ରୀ ସବୁବେଳେ ରାତିରେ ଆସୁଥିଲେ, ଆର ପ୍ରତି ସାତ ଦିନେ ଥରେ ଆସୁଥିଲେ ଆଜ୍ଞା। ଆପଣ ଦେଖିଥିଲେ? ହଁ ଆଜ୍ଞା, ମନ୍ତ୍ରୀ ଆସିବାଟା ଆମେ ଦେଖିଛୁ ଆଜ୍ଞା। ମନ୍ତ୍ରୀ ଗାଡ଼ି ପାର୍କିଂ ହଉଥିଲା ଆମର କୁହୁରା ମଧୁଘାଟି ଛକରେ। କାହିଁଥିରେ ଆସୁଥିଲେ? ଇନୋଭା ଗାଡ଼ି ଆଜ୍ଞା, ଡ୍ରାଇଭର ଆରୁ ମନ୍ତ୍ରୀ ଦୁଇ ଜଣ ଏକା ରହୁଥିଲେ ଆଜ୍ଞା। କାର ଗାଡ଼ି ସେଟା? ସେଟା ମନ୍ତ୍ରୀଟା ଆଜ୍ଞା, ନିଜର ଗାଡ଼ି। ଆଜ୍ଞା ଆଜ୍ଞା, ସେଟା ଇନୋଭା ଗାଡ଼ି, ତାଙ୍କରଟା କି ଗଭର୍ଣ୍ଣମେଣ୍ଟ ଦେଇଛେ ସେ ଗାଡ଼ି କହିନେପାରେ, ବାକି ସେ ଗାଡ଼ିରେ ଏକା ମନ୍ତ୍ରୀ ସବୁବେଳେ ଆମର ଏରିଆକେ ଆସନ୍। ମନ୍ତ୍ରୀ ଗାଡ଼ି ଆମେ ଭଲ କରି ଚିହ୍ନିଛୁ, ଡ୍ରାଇଭର କି ଚିହ୍ନିଛୁ। ଗାଡ଼ି କୁହୁରା ଭାଟି ଛକ ପାର୍କିଂ ହଉଥିଲା, ଆର ମନ୍ତ୍ରୀ କଲେଜରେ ରହୁଥିଲେ ଆରୁ। ଆଚ୍ଛା, ଆପଣ ଯେନ୍ କହୁଥିଲେ ମନ୍ତ୍ରୀ ଗାଡ଼ିରେ ଆସୁଥିଲେ ପ୍ରତ୍ୟେକ ସାତ ଦିନରେ, ତ କିଏ କିଏ ଆସୁଥିଲେ, ଆପଣ କାହା କାହାକେ ଦେଖିଛନ୍? ଆଜ୍ଞା, ମନ୍ତ୍ରୀ ଏକଲା ଆସୁଥିଲେ, ମନ୍ତ୍ରୀ ଜଣେ ଲୋକ ଆସୁଥିଲେ, ଡ୍ରାଇଭର ଦୁଇ ଜଣ, ତାର କିଏ ନେଇ ଆସୁଥିଲେ। ଗାଡ଼ି କିଏ ନା ରହୁଥିଲେ? ମନ୍ତ୍ରୀ କଲେଜରେ ରହୁଥିଲେ ଆଜ୍ଞା, ଆର ଗାଡ଼ିଟା କୁହୁରା ମଧୁଘାଟି ଛକରେ ରହୁଥିଲା। ତ ସେ ଗାଡ଼ି ଯେନ୍ ରହୁଥିଲା, ଗାଡ଼ିରେ କିଏ ରହୁଥିଲେ? ଗାଡ଼ିରେ ଡ୍ରାଇଭର ଥିଲା ଖାଲି, ଆଉ ମନ୍ତ୍ରୀ? ମନ୍ତ୍ରୀ କଲେଜରେ ରହୁଥିଲେ ଆଜ୍ଞା। କାଣା କରୁଥିଲେ ସେନା, କାଣା ଭାବୁଛନ୍, କାଣା ଦେଖିଛନ୍? ଆଜ୍ଞା, ଏବର ଘଟଣାଟା ଯେନ୍ଟା ଶୁଣୁଛୁ ଆମେ, ଇ ସବୁ କଥାକେ ଶୁଣିଲେ ମନ୍ତ୍ରୀ ସେକ୍ସ ଲାଗି ଏକା ଆସୁଥିଲେ ଆଜ୍ଞା, ଅନେକ ଥର ଆସିଛନ୍। ସେନେ କିଏ କିଏ ସେ କଲେଜରେ ଯେନ୍ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ବୋଲିକରି ଯେନ୍ ଅଭିଯୋଗଟି ଆସୁଛେ, ସେନେ କିଏ କିଏ ସମ୍ପୃକ୍ତ ଅଛନ୍ ବୋଲିକରି ଆପଣ କହିବେ? ଆଜ୍ଞା, ଏଇଟା ତ ମନ୍ତ୍ରୀ ଅଛନ୍, ଆର୍ ତାର୍ପରେ ଗୋବିନ୍ଦ ସାହୁ, ତାର୍ପରେ କଲେଜର ଯେନ୍ ପ୍ରିନ୍ସିପାଲ ଯେତେ ଅଛନ୍, ସବୁ ଲେକ୍ଚର ଫେକ୍ଚର ଯେତେ ଅଛନ୍, ସମସ୍ତେ ଜାଣିଛନ୍ ଆଜ୍ଞା ଏ କଥାଟା, ବାକି କହିବାର ଲାଗି ସେମାନେ ଟିକେ ସାହସ ନେଇ କରବାର। ଆଚ୍ଛା, ଗୋଟେ ଜିନିଷ କୁହାଯାଉଛେ ଯେ ଏଇଟା ପ୍ରଥମ ନୂଆ ଘଟଣା ନି ସେ ମମିତା, ଅନେକ ଇତାର ଆଗରୁ ଅନେକ ଛାତ୍ରଛାତ୍ରୀ କେ ସେନେ ହେଇଛେ ବୋଲିକରି। ଏଇଟା ରାଇଟ୍ କଥା ଆଜ୍ଞା, ଆମର ମକରାଗୁଡ଼ାର ମୋତିଲାଲ ନାୟକ, ତାଙ୍କର ଗୋଟେ ଝିଅକେ ଏନ୍ତା ଗୋବିନ୍ଦ ସାହୁ ଲୁକ୍ ଲଗେଇକରି ଟ୍ରାକ୍ଟରରେ ଚେପେଇ ଦେଲା, ତାର୍ପରେ କେସ୍ ପତର ଅନେକ କିଛି ହେଲା ଆଜ୍ଞା, ହେଲେ ଗୋବିନ୍ଦ ସାହୁକେ କିଛି ଜେଲ୍ ଫେଲ୍ କିଛି ନାଇଁ ହେଇ, ସେ ନିର୍ଦ୍ଦୋଷ ରହିଗଲା ସବୁବେଳେ। ଆଚ୍ଛା, ଗୋବିନ୍ଦ ସାହୁର ଉପରେ କିଛି ଗୋଟେ ବଡ଼ ସହଯୋଗ ଅଛେ କେଁ, ମାନେ ତାଙ୍କୁ କିଛି ବଡ଼ବଡ଼ିଆ ଲୋକ ସହଯୋଗ କରୁଛନ୍ କେଁ? ଆଜ୍ଞା, ସେ ସବୁବେଳେ ମନ୍ତ୍ରୀ ନେତାକେ ହାତେ ରଖୁଛେ କେଁ, ପଇସା ଦେଇକରି ଆର ଟୁକେଲ ଦେଇକରି, ଯେତେ ମନ୍ତ୍ରୀ ହଉଛନ୍, ଏମଏଲଏ ହଉଛନ୍, ବୀରଶିପକା ବି ଏମଏଲଏ ଥିଲେ, ତାକେ ବି ପଇସା ଦେଇକରି ସେ ସବୁବେଳେ ତାର ହାତେ ରଖୁଥିଲା। ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲା, ଆର ମନ୍ତ୍ରୀ କାମ ଦେଇକରି ଖୁସ୍ କରୁଥିଲେ।